ଓଡ଼ିଶାର ପୂର୍ବଘାଟ ପର୍ବତମାଳାରେ ଲୁଚିଥିବା ଏମିତି ଗୋଟିଏ ସ୍ଥାନ ଅଛି ଯେଉଁଠାରେ ମେଘ ଭୂମିକୁ ଛୁଇଁଯାଏ, ଯେଉଁଠାରେ ନୀରବତା ମଧ୍ୟ ଜୀବନ୍ତ ଲାଗେ ଏବଂ ବର୍ଷା ଋତୁରେ ଏହା ସ୍ୱର୍ଗ ପରି ଅନୁଭବ ହୁଏ। ଏହା ହେଉଛି ମହେନ୍ଦ୍ରଗିରି, ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ପର୍ବତ। ପ୍ରାୟ 1500 ମିଟର ଉଚ୍ଚତାରେ ଦଣ୍ଡାୟମାନ ଏହି ପର୍ବତ କେବଳ ଉଚ୍ଚତା ପାଇଁ ନୁହେଁ, ଏହା କାହାଣୀ, ଆସ୍ଥା ଓ ଅସ୍ପର୍ଶିତ ସୌନ୍ଦର୍ଯ୍ୟ ପାଇଁ ପରିଚିତ। ତ ସାଙ୍ଗମାନେ ଯଦି ଆପଣମାନଙ୍କୁ କିଏ ପଚାରେ ହ୍ୱାଟ ଇଜ ଦ ଡେଫିନେସନ ଅଫ ହେଭେନ, ତ ଆପଣମାନେ ନିଶ୍ଚୟ ଏଇ ଜାଗାକୁ ଟେକ୍ କରିଦେବେ। ହୁଏତ ହେଭେନ ଆଉଠୁ ଆଉ ସୁନ୍ଦର ହେଇ ନପାରେ। ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଯାତ୍ରା ସହଜ ନୁହେଁ। ବଙ୍କା ବଙ୍କା ରାସ୍ତା, ଘନ ଜଙ୍ଗଲ ଓ ଅନିଶ୍ଚିତ ପାଗ, କିନ୍ତୁ ପ୍ରତ୍ୟେକ ମୋଡ଼ ତୁମକୁ ନିକଟକୁ ନେଇଯାଏ ଗୋଟିଏ ଅସାଧାରଣ ଅନୁଭବ ଦିଗରେ। ବର୍ଷା ଋତୁରେ ମହେନ୍ଦ୍ରଗିରି ପରିବର୍ତ୍ତିତ ହୋଇଯାଏ। ଶୁଖିଲା ପାହାଡ଼ ହରିତ ସମୁଦ୍ରରେ ପରିଣତ ହୁଏ। ମେଘମାନେ ନଦୀ ପରି ପର୍ବତ ଉପରେ ବହିଯାଆନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଅବିଶ୍ୱସନୀୟ ଲାଗେ। କିନ୍ତୁ ମହେନ୍ଦ୍ରଗିରି କେବଳ ପ୍ରକୃତି ପାଇଁ ନୁହେଁ, ଏହାର ଗଭୀର ପୌରାଣିକ ମହତ୍ତ୍ୱ ରହିଛି। କୁହାଯାଏ ଯେ ପାଣ୍ଡବମାନେ ଏଠାରେ କିଛି ସମୟ କାଟିଥିଲେ ଏବଂ ଆଜି ମଧ୍ୟ ମନ୍ଦିରମାନେ ଆସ୍ଥାର ପ୍ରତୀକ ଭାବେ ଏଠାରେ ଦଣ୍ଡାୟମାନ। ବିଶ୍ୱାସ କରାଯାଏ ଯେ ଭଗବାନ ପରଶୁରାମ ଏଠାରେ ତପସ୍ୟା କରିଥିଲେ ଏବଂ ପାଣ୍ଡବମାନେ ତାଙ୍କର ନିର୍ବାସନ ସମୟରେ ଏହି ପଥରରେ ଚାଲିଥିଲେ। ଘନ ଜଙ୍ଗଲ ମଧ୍ୟରୁ ଏକ ପଥ ଆପଣଙ୍କୁ ନେଇଯାଏ ଏକ ଗୁପ୍ତ ସ୍ଥାନକୁ, ଯାହାକୁ କୁହାଯାଏ ଅର୍ଜୁନ ଗୁମ୍ଫା। ଏଇପଟେ ଆପଣମାନେ ଦେଖିପାରୁଥିବେ ଗୋଟେ ଗୁମ୍ଫା ଅଛି, ଯାହାକୁ ଅର୍ଜୁନ କେଭ୍ ବା ଅର୍ଜୁନ ଗୁମ୍ଫା ବୋଲି କୁହାଯାଏ। ଆପଣ ଏହି ରାସ୍ତା ଦେଇକି ଭିତରକୁ ଯାଇପାରିବେ। ଏହି ପବିତ୍ର ମହେନ୍ଦ୍ରଗିରି ପର୍ବତ ଯେଉଁଠାରେ ପୁରାଣ ଓ ଇତିହାସ ଏକାତ୍ମ ହୋଇଯାଇଛି, ଏଠି ପାଣ୍ଡବମାନଙ୍କର ଅସ୍ତିତ୍ୱ ଆଜି ବି ଅନୁଭବ କରାଯାଏ। ତ ଏ ଗୁମ୍ଫା ଭିତରର ଭ୍ୟୁ କିଛି ଏପରି ରହିଛି, ଆପଣମାନେ ଦେଖିପାରୁଥିବେ। ତ କୁହାଯାଏ ମହାଭାରତର ସିଧାସଳଖ ଭାବେ ଏହି ଗୁମ୍ଫା ସହିତ କିଛି ସମ୍ପର୍କ ରହିଛି। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ମୁଁ ଠିକ୍ ଆସି ଅର୍ଜୁନ ଗୁମ୍ଫାରେ ପହଞ୍ଚି ସାରିଛି। ତ ଏଇ ଗୁମ୍ଫା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟା ଅଛି। ଅର୍ଜୁନ ଗୁମ୍ଫା ପରେ ଅଳ୍ପ ଦୂରରେ ଆମେ ଆସି ପହଞ୍ଚିଛୁ ଏକ ଅଦ୍ଭୁତ ସ୍ଥାନରେ, ଯେଉଁଠାରେ ଆପଣ ଏକ ସୁନ୍ଦର ଶିଳାର ଉପସ୍ଥିତିକୁ ଦେଖିପାରିବେ, ଯାହାକୁ ଲୋକେ ଭୀମଶିଳା ବୋଲି କୁହନ୍ତି। ତ ଏଇଟାକୁ କୁହାଯାଉଛି ଭୀମଶିଳା, ଯାହାର ସମ୍ପର୍କ କି ସିଧାସଳଖ ମହାଭାରତ ସହିତ ରହିଛି। ତ ଏଟାକୁ ଯଦି ଆପଣ ଆଉ ଏକ ପଥରକୁ ନେଇକି ବାଡ଼େଇବେ, ତାହେଲେ ଆପଣଙ୍କୁ ଏକ ପଥରର ନୁହଁ, ଏକ ସମ୍ପୂର୍ଣ୍ଣ ଲୁହାର ଶବ୍ଦ ଶୁଣିବାକୁ ପାଇବେ। ତ ଆପଣମାନେ ହୁଏତ ଶୁଣିପାରିଥିବେ। ଏହି ଶିଳା କେବଳ ଗୋଟିଏ ପଥର ନୁହେଁ, ଏହା ହେଉଛି ଶକ୍ତି, ଭକ୍ତି ଓ ପୁରାଣର ଜୀବନ୍ତ ପ୍ରମାଣ। ଏଠାରେ ନୀରବତାରେ ଆଜି ବି ଶୁଣି ହୁଏ ସେହି ପୁରାତନ କାଳର କାହାଣୀ, ଯେଉଁଠାରେ ପାଣ୍ଡବମାନେ ମଧ୍ୟ ପୂଜାରେ ଲୀନ ଥିଲେ। ଯଦି ଆପଣମାନେ ବି ଆସି ଏଠାରେ ଏମିତି ପଥର ଗୁଡାକୁ ସଜେଇ କରି ରଖନ୍ତି, ତାହେଲେ ଲୋକମାନଙ୍କର ବିଶ୍ୱାସ ଯେ ଆପଣ ମାଗିଥିବା ମନୋତି ନିଶ୍ଚୟ ଦିନେ ନା ଦିନେ ପୁରା ହବ।
ଏଠାରେ ଏକ ଶାନ୍ତି ଅଛି ଯାହାକୁ କି କଥାରେ କହିହେବ ନାହିଁ। ଏହା କେବଳ ଗୋଟିଏ ଗନ୍ତବ୍ୟ ସ୍ଥାନ ନୁହେଁ, ଏହା ହେଉଛି ମହେନ୍ଦ୍ରଗିରି, ଏକ ସ୍ଥାନ ଯେଉଁଠାରେ ପୃଥିବୀ ଆକାଶ ସହ ମିଶିଯାଏ। ଘନ ଜଙ୍ଗଲରେ ଆବୃତ ମହେନ୍ଦ୍ରଗିରି ଦୁର୍ଲଭ ଉଦ୍ଭିଦ, ଔଷଧୀୟ ଗଛ ଓ ବିଭିନ୍ନ ପ୍ରାଣୀର ଆଶ୍ରୟସ୍ଥଳ। ପକ୍ଷୀମାନଙ୍କର ଶବ୍ଦ ଓ ଶୀତଳ ପବନ ସବୁକିଛି ଏଠାରେ ଜୀବନ୍ତ ଲାଗେ। ମେଘମାନଙ୍କ ଉପରେ ଦଣ୍ଡାୟମାନ ଥିବା ବେଳେ ତୁମେ କେବଳ ଦୃଶ୍ୟକୁ ଦେଖୁନାହ, ତୁମେ ଏହାକୁ ଅନୁଭବ କରୁଛ। ଏମିତି ମୁହୂର୍ତ୍ତରେ ଆମେ କେତେ ଛୋଟ ଏବଂ ଏହି ପୃଥିବୀ କେତେ ସୁନ୍ଦର, ଏହା ଠିକ ଅନୁଭବ ହୁଏ। ମହେନ୍ଦ୍ରଗିରି କେବଳ ଗୋଟିଏ ପର୍ବତ ନୁହେଁ, ଏହା ଗୋଟିଏ କାହାଣୀ, ଏକ ଅନୁଭବ ଯାହା ସଦା ସ୍ମୃତିରେ ରହିଯାଏ। ନାଇଁ ନଖ ମୁଁ ରଖେନି, ଖାଲି ତ ଏଇଟା ତାର ଟ୍ରିକ୍ ଗୋଟେ ଅଛି। ଉପର ଉଠିଲା ପୁରା ଚେସ୍ କରେ